আজি पवित्र हनुमान जयंती, ओडिया नववर्ष, पणा संक्रांति एवं महाविषुव संक्रांति अवसर रे चौमुख विवेकानंद केन्द्रर आनुकूल्य अनुष्ठित होइथिला पवनपुत्र महावीर हनुमान पूजन कार्यक्रम। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 100ରୁ ଊର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଉଚ୍ଚପଦସ୍ଥ କର୍ମଚାରୀ ଏବଂ ବିବେକାନନ୍ଦ କେନ୍ଦ୍ରର କାର୍ଯ୍ୟକର୍ତ୍ତାମାନେ। ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀ ବେଲପଣାର ସୁସ୍ୱାଦକୁ ଉପଭୋଗ କରିବା ସହ ଆଜିର ମୁଖ୍ୟ ଆକର୍ଷଣ ଓ ଉତ୍ସାହର କାର୍ଯ୍ୟ ଥିଲା ପିଲାଙ୍କ ଦ୍ୱାରା ଏକ ସ୍ୱରରେ 7 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର, 7 ଥର ଗାୟତ୍ରୀ ମନ୍ତ୍ର, 21 ଥର ଓಂ ନମୋ ଭଗବତେ ବାସୁଦେବାୟ, 108 ଥର ହନୁମାନ ଗାୟତ୍ରୀ ମନ୍ତ୍ର ଏବଂ 7 ଥର ହନୁମାନ ଚାଳିଶା। ଏହାପରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀ ଓ କାର୍ଯ୍ୟକର୍ତ୍ତାଗଣ ମଧ୍ୟାହ୍ନ ଭୋଜନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଆପଣ ସମସ୍ତଙ୍କ ଜୀବନକୁ ବୈଶାଖର ଏ ପ୍ରଥମ କିରଣ ସୁସଜ୍ଜିତ କରୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀ ଜଗନ୍ନାଥ।